ହ୍ୟାଲୋ ଫ୍ରେଣ୍ଡସ୍, ନେକ୍ସଟ ମନ୍ଥରୁ ଆମ ଚ୍ୟାନେଲରେ ସିଟିର ପୂର୍ବ ବର୍ଷ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରାଯିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ କୁହାଯାଏ? ଏ ଜିଜ୍ଞାସା, ବି ଜିଗମିଷା, ସି ଜିଗାସା, ଡି ଗମନେଚ୍ଛା। Option B is correct, ଜିଗମିଷା। ଆରିସା, ଏହା କେଉଁ ଶବ୍ଦ? ଏ ତତ୍ସମ, ବି ଦେଶଜ, ସି ତଦ୍ଭବ, ଡି ବୈଦେଶିକ। Option B is correct, ଦେଶଜ। ନିମ୍ନୋକ୍ତ କେଉଁଟି ଏକ ମୌଳିକ ଶବ୍ଦ ନୁହେଁ? ଏ ଗଛ, ବି ଡେଙ୍ଗା, ସି ପ୍ରତାପ, ଡି ବହି। Option C is correct, Pratap. ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଏ ବାକ୍ୟ, ବି ଭାଷା, ସି ବର୍ଣ୍ଣ, ଡି ବ୍ୟାକରଣ। Option B is correct, ଭାଷା। କେଉଁଟି ତତ୍ସମ ଶବ୍ଦ ବାଛି ଲେଖ? ଏ ଗଧ, ବି ଆକାଶ, ସି ଘୋଡ଼ା, ଡି ନଈ। Option B is correct, ଆକାଶ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଏ ଦ୍ୱିବିଧ, ବି ଚତୁର୍ବିଧ, ସି ତ୍ରିବିଧ, ଡି ପଞ୍ଚବିଧ। Option C is correct, ତ୍ରିବିଧ। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଏ ଅଟେଇ, ବି ଆଣ୍ଠୁ, ସି ଓରମା, ଡି ଓଗାଡ଼ି। Option D is correct, ଓଗାଡ଼ି। ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଏ ତୁର୍କୀ, ବି ଯବନିକ, ସି ପାରସିକ, ଡି ପର୍ତ୍ତୁଗୀଜ। Option C is correct, ପାରସିକ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଏ ତତ୍ସମ, ବି ମୌଳିକ, ସି ତଦ୍ଭବ, ଡି ବ୍ୟୁତ୍ପନ୍ନ। Option B is correct, ମୌଳିକ। ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଏ ବ୍ୟୁତ୍ପନ୍ନ ଶବ୍ଦ, ବି ପ୍ରକୃତି, ସି ପ୍ରାକୃତିକ, ଡି ମୂଳରୂପ। Option B is correct, ପ୍ରକୃତି। ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଏ ଆନି, ବି ଆନିଫ୍, ସି ନି, ଡି ଆନିପ୍ର। Option A is correct, ଆନି। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଏ ଜାନକୀ, ବି ଜାନକିନୀ, ସି ଜାନକୀ, ଡି ଜନନୀ। Option D is correct, ଜନନୀ। ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ଲେଖ। ଏ ବଗୁଲି, ବି ଚଗଲି, ସି ମାତୁଲି, ଡି ହୁଲି। Option A is correct, ବଗୁଲି। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଏ ଣିଚ୍, ବି ସନ୍, ସି ଜଙ୍କ୍, ଡି ଆନି। Option B is correct, ସନ୍। କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଏ ଚୂଡ଼ା, ବି ଚୂଡ଼ା, ସି ଯୋଡ଼ା, ଡି ଚଡ଼। Option B is correct. ଚରେ ହର୍ଷଉ ଡା, ଚୂଡ଼ା। ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ଏ ସନନ୍ତ, ବି ଯଜ୍ଞନ୍ତ ଧାତୁ, ସି ଣିଜନ୍ତ ଧାତୁ, ଡି ମୂଳ ଧାତୁ। Option B is correct, ଯଜ୍ଞନ୍ତ ଧାତୁ।